ଆସିଲା ନୂଆପଡ଼ାରୁ ବଡ଼ ଖବର। ସମସ୍ତ ଦଳର ପ୍ରାର୍ଥୀ ଘୋଷଣା। ବିଜେପିରେ ଜୟ ଢୋଲକିଆ, ବିଜେଡିରେ ମନୋଜ ମିଶ୍ର, କଂଗ୍ରେସରେ ଘାସିରାମ ମାଝୀ। ଷୋଳରେ ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସିଲା ରାସନ କାର୍ଡର ବଡ଼ ଖବର। ଆର ମାସଠୁ ମିଳିବନି ଚାଉଳ। ଯେଉଁମାନଙ୍କର EKYC ହେଇନଥିବ ସେମାନଙ୍କୁ ମିଳିବନି ଚାଉଳ। ଆଜିଠୁ KYC ବନ୍ଦ କଲେ କେନ୍ଦ୍ର ସରକାର। ଆଗକୁ ରାଜ୍ୟ ସରକାର ମଧ୍ୟ ବନ୍ଦ କରିବେ କହିଛନ୍ତି ମନ୍ତ୍ରୀ। EKYC କରିନାହାନ୍ତି ଆଉ 15,97,000 ହିତାଧିକାରୀ। PPFରେ ନିୟମ କୋହଳ। ଏବେ ଚାହିଁଲେ ସମସ୍ତ ଟଙ୍କା ଉଠେଇ ପାରିବେ ଲୋକମାନେ। ଘର ତିଆରି, ପାଠପଢ଼ା, ବାହାଘର ପାଇଁ ଉଠେଇ ପାରିବେ ଟଙ୍କା, କିନ୍ତୁ ଖାତାରେ 25% ଟଙ୍କା ରହିବ। ପୁଣି ଥରେ ଟେଷ୍ଟ ସିରିଜ୍ ଜିତିଲା ଭାରତ। ଶୁଭମ ଗିଲଙ୍କ ଅଧ୍ୟକ୍ଷତାରେ ଭାରତ ନିଜ ମାଟିରେ ଟେଷ୍ଟ ସିରିଜ୍ ଜିତିଛି ୱେଷ୍ଟ ଇଣ୍ଡିଜକୁ ହରାଇ। ସମ୍ବଲପୁରରେ ପୁଣି ଜବତ କଫ ସିରାପ। ରାଜ୍ୟ ବାହାରକୁ ହେଉଥିଲା ଚାଲାଣ। ବାଲି ମାଫିଆଙ୍କୁ ଆକ୍ରମଣ। 2 ସାମ୍ବାଦିକଙ୍କୁ ଆକ୍ରମଣ କଲେ ବାଲି ମାଫିଆ। ଅନୁଗୁଳ ଜିଲ୍ଲାରେ କନିଷ୍ଠ କିରାନୀଙ୍କ ନାଁରେ ଏତଲା। ବହୁତ ସାରା ଟଙ୍କା ହେରଫେରର ଅଭିଯୋଗ। ବିହାରରେ ବିଜେପି ପ୍ରାର୍ଥୀର ତାଲିକା। 101ଟି ଆସନରେ ଲଢ଼ିବ ବିଜେପି। ଆମ ସନ୍ଧ୍ୟା ନ୍ୟୁଜ୍ ଭଲ ଲାଗିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହାଫଳରେ ଆପଣ ଜାଣିପାରିବେ ସକାଳ ଏବଂ ସନ୍ଧ୍ୟାର ଭଲ ଭଲ ଖବର।